ରାଜକୋଷକୁ ଦଳୀୟ ପାଣ୍ଠି କରିଦେଇଥିଲେ ବିଜେଡି ନେତା। ନୟାଗଡ଼ ନୂଆ ଗାଁରେ ବିଜେଡି କାର୍ଯ୍ୟାଳୟ ନିର୍ମାଣରେ ବଡ଼ ଚଞ୍ଚକତା। ପାର୍ଟି ଅଫିସ ତିଆରିରେ ଖର୍ଚ୍ଚ ହୋଇଛି ସାଂସଦ ଓ ବିଧାୟକଙ୍କ ହାତ ପାଣ୍ଠି। ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମରେ ବି ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି ଲୁଟି। ୟୁଥ କମ୍ୟୁନିଟି ସେଣ୍ଟର ନାଁରେ ଟଙ୍କା ଉଠାଇ ବିଜେଡି ଅଫିସ ନିର୍ମାଣ। ସୂଚନା ଅଧିକାର ଆଇନ ବଳରେ ବଡ଼ ଜାଲିଆତିର ଖୁଲାସା। ସରକାରୀ ଜାଗାରେ ସରକାରୀ ଟଙ୍କାରେ ନିର୍ମାଣ ହୋଇଛି ବିଜେଡି କାର୍ଯ୍ୟାଳୟ। ନୟାଗଡ଼ ଜିଲ୍ଲା ନୂଆଗାଁ ସ୍ଥିତ 57 ନମ୍ବର ଜାତୀୟ ରାଜପଥ କଡ଼ରେ ଛିଡ଼ା ହୋଇଥିବା ବିଜୁ ଯୁବ ଭବନ ସରକାରୀ ଯୋଜନାକୁ ବାଟମାରଣା କରାଯାଇ ନିର୍ମାଣ କରାଯାଇଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଏହା ସ୍ପଷ୍ଟ ହୋଇଛି। ଏ ଚଞ୍ଚକତା ପଛରେ ବିଜେଡି ନେତା ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ କାର୍ପଟଦାର ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରାଣୀ ଚିକିତ୍ସା ବିଭାଗ ଅଧୀନରେ ଥିବା ସରକାରୀ ଜାଗାକୁ ବେଆଇନ ଭାବେ ଦଖଲ କରି ଏଠାରେ ନିର୍ମାଣ ହୋଇଛି ବିଜେଡି କାର୍ଯ୍ୟାଳୟ, ଆଉ ଅଫିସ ତିଆରିରେ ବି ଲାଗିଛି ସରକାରୀ ଟଙ୍କା। ଏଠି ଗଭର୍ଣ୍ଣମେଣ୍ଟ ଜାଗା ହେଲେ ବି ଏଠି ଭେଟେନାରୀ ନାଁରେ ଅଛି। ତେଣୁ ଏଇ ଜାଗାକୁ ବିଧାୟକ ରମେଶ ଚନ୍ଦ୍ର ବେହେରା ଏଇଟା ସ୍ୱତନ୍ତ୍ର ମାନେ ଜବରଦସ୍ତ ଏଠି ଘର କରିକି ହରିଲୋଡ଼ କରିକି ଟଙ୍କା ନେଇଛନ୍ତି, ବିଲ୍ କରିଛନ୍ତି। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ ହେଇକି ସେମାନେ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି। କୌଣସି ଅଲଗା କୌଣସି ଫଙ୍କସନ୍ ହେଉନି କି କୌଣସି ମିଟିଂ ମାଟିଂ ହେଉନି, କିଛି ହେଉନି। ସେମାନେ ତାଲା ପକାଇକି ଜବରଦସ୍ତ ଏଠି ରଖିକି ସେମାନେ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି। ହଁ, 70 ଲକ୍ଷ ଟଙ୍କା ବିଲ୍ କରିକି ନେଇଯାଇଛନ୍ତି, ଆଉ 8 ଲକ୍ଷ ଟଙ୍କା ଏଠି ଆମ ଓଡ଼ିଶା ନବୀନ ଓଡ଼ିଶାରେ କରିକି ଆଣିଥିଲେ, ଏଟାକୁ ଠକିକି ଫଲସ ବିଲ୍ କରିକି ଖାଇଥାନ୍ତେ। ସରକାରୀ ଜାଗାରେ ବିଜୁ କ୍ଲବ କିପରି କରାଗଲା, ଲକ୍ଷ ଲକ୍ଷ ଟଙ୍କା ଫଲସ ବିଲ୍ କରିକି ବର୍ତ୍ତମାନ ଘରଟି କରିଛନ୍ତି, ଆକୁ ଭିଜିଲାନ୍ସ ତଦନ୍ତ କଲେ ଆର ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ବାହାରିବ। ଦେଖନ୍ତୁ ଏ ଦସ୍ତାବିଜକୁ, ଫଟୋ ଏଡିଟିଂ କରି ମିଛ ଫଳକ ଦେଖାଇ ସାଂସଦ ହାତ ପାଣ୍ଠିରେ 7 ଲକ୍ଷ ଟଙ୍କା ଉଠାଇ ଖର୍ଚ୍ଚ କରାଯାଇଛି ବିଜେଡି ଅଫିସ ନିର୍ମାଣ ପାଇଁ। ସେହିପରି ବିଜୁ ପଟ୍ଟନାୟକ ୟୁଥ କମ୍ୟୁନିଟି ସେଣ୍ଟର ନାଁରେ ସାଂସଦ ପାଣ୍ଠିରୁ 4 ଲକ୍ଷ ଟଙ୍କା ଅଣାଯାଇଛି। ସେହିପରି ଏମ୍ଏଲ୍ଏ ଲ୍ୟାଡ୍ରୁ ଆଉ 3 ଲକ୍ଷ ଟଙ୍କା ୟୁଥ ଇନଫର୍ମେସନ ସେଣ୍ଟର ନାଁରେ ଉଠାଯାଇଛି। ଏହାଛଡ଼ା ବିଜୁ ପଟ୍ଟନାୟକ କମ୍ୟୁନିଟି ମଣ୍ଡପ ନାଁରେ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ 3 ଲକ୍ଷ ଟଙ୍କା ଅଣାଯାଇଛି। ଅର୍ଥାତ୍ ଗୋଟିଏ ନିର୍ମାଣ ପାଇଁ ଭିନ୍ନ ଭିନ୍ନ ନାଁରେ ଭିନ୍ନ ଭିନ୍ନ ସ୍କିମରେ ଉଠାଯାଇଛି ଟଙ୍କା। ନୂଆଗାଁ ଜନସୂଚନା ଅଧିକାରୀ ଦିଲୀପ କୁମାର ଦେହୁରୀ ଦେଇଥିବା ତଥ୍ୟ ଏହି ବଡ଼ ଚଞ୍ଚକତାର ପୋଲ ଖୋଲିଛି। 17 ଲକ୍ଷ ଟଙ୍କା ବିଲ୍ କରାଗଲା, ସରକାରୀ ଗଭର୍ଣ୍ଣମେଣ୍ଟ ଜାଗାରେ ବର୍ତ୍ତମାନ ଘର ତିଆରି କରାଯାଇଛି। ଯେତେବେଳେ ଆରମ୍ଭ କଲେ ସେତେବେଳେ ଆମକୁ କହିଥିଲେ ଏଠି ଗୋଟେ ଖେଳ ପିଲାମାନଙ୍କ ଖେଳ ଖେଳି ପାଇଁ ହେଉଛି ବୋଲିକି, ତାପରେ ଆମେ ଯେତେବେଳେ ଉଦ୍ଘାଟନ କଲେ ସେତେବେଳେ ଲେଖିଲେ ବିଜୁ ଯୁବ ଭବନ ଲେଖିଦେଲେ। ତାପରେ ଏବେ ହେଉଛି ସନ୍ଧ୍ୟା ହେଲା ମାନେ ବହୁତ ଗଞ୍ଜଡ଼ମାନେ ଆସିକି ଗଞ୍ଜେଇ ଟାଣୁଛନ୍ତି, ଆଉ ଦିନବେଳେ ବିଜେଡି ଲୋକମାନେ ଆସିକି ତାଙ୍କର ରାଜନୀତି ମିଟିଂ ଫିଟିଂ କରୁଛନ୍ତି, ତାଙ୍କର ଆଶାର ଜମୁଛି। ଖାଲି ସେତିକି ନୁହେଁ, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଜାଲିଆତି କରି ଦଳୀୟ କାର୍ଯ୍ୟାଳୟ ନିର୍ମାଣ ପାଇଁ 8 ଲକ୍ଷ ଟଙ୍କା ଉଠାଯାଇଛି। 25 ମେ 2023 ଏହି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଥିବା ବେଳେ 16 ନଭେମ୍ବର 2023 ନିର୍ମାଣ କାମ ଆରମ୍ଭ ହୋଇଥିବା ଫଳକରେ ଦର୍ଶାଯାଇଛି। ଅର୍ଥାତ୍ ସବୁ ନୀତି ନିୟମକୁ ମଡ଼ିମକଚି ପାର୍ଟି ଅଫିସ ତିଆରି ପାଇଁ ସରକାରୀ ଖଜଣା ଖୋଲିଦେଇଥିଲେ ବିଜେଡି ସରକାର, ଆଉ ଏହି କାର୍ଯ୍ୟାଳୟ ନିର୍ମାଣରେ ବି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବାର ଅଭିଯୋଗ ହୋଇଛି। ଏବେ ପ୍ରତିଦିନ ସନ୍ଧ୍ୟା ହେଲେ ମଦୁଆ ଓ ଗଞ୍ଜେଡ଼ିଙ୍କ ଆଡ୍ଡା ସ୍ଥଳ ପାଲଟୁଛି ଏହି ଜାଗା। ତେଣୁ ଏହି ମହା ଜାଲିଆତିର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସରକାରୀ ପାଣ୍ଠିରେ ନିର୍ମାଣ ହୋଇଛି ବିଜେଡିର ଦଳୀୟ କାର୍ଯ୍ୟାଳୟ। ଇଏ ହେଉଛି ନୂଆଗାଁର 57 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଥିବା ବିଜୁ ଯୁବ ଭବନ, ଯେଉଁଠି ସରକାରୀ ଜାଗା ଉପରେ ସରକାରୀ ଅର୍ଥରେ ନିର୍ମାଣ ହୋଇଛି ବିଜୁ ଜନତା ଦଳର ଏହି କାର୍ଯ୍ୟାଳୟ। ତେବେ କାର୍ଯ୍ୟାଳୟ ନିର୍ମାଣ ପାଇଁ 17 ଲକ୍ଷ ଟଙ୍କାର ବିଲ୍ ହୋଇସାରିଥିବା ବେଳେ ଆଉ 8 ଲକ୍ଷ ଟଙ୍କା ଲୁଟ୍ ପାଇଁ ମସୁଦା କରିଥିଲେ ବ୍ଲକ ପ୍ରଶାସନ, ଠିକାଦାର ଏବଂ ସ୍ଥାନୀୟ ବିଜେଡି ନେତା। ତେବେ ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ସାଧାରଣ ଲୋକେ।
ନୟାଗଡ଼ ନୂଆଗାଁରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।